ଟଙ୍କା ମୁଁ ସବୁ ଆଡ଼ଭାନ୍ସ ନେଇଛନ୍ତି, ଯେଉଁମାନେ ଆଗରୁ ବି ନେଇଛନ୍ତି, ପଇସା ବାକି ଅଛି। ପଇସା ନୋଟିସ୍ ହେଉଛି, କେସ୍ ହେଉଛି ତାଙ୍କ ନାଁରେ। ତେଣୁକରି ସେମାନେ ଏ କାମ କରିଛନ୍ତି। ଏଇ ଯେଉଁ ପରେ ସେ ଭାବି ଦେଉଛନ୍ତି, ଏ ଝିଅ ପୁଅ କଥା କହିଲେ ବୋଧେ ହେଲାନି, ଆଉ ପଇସା ମାଗିବେନି କି ଡରିଯିବେ। ଏ ଯେଉଁ କାନ୍ଦୁନି, ସ୍ୱାମୀ ବା ମଲେ ସ୍ତ୍ରୀ କାନ୍ଦୁଛି 12 ଦିନ, 10 ଦିନ ଖଣ୍ଡେ। ଇଏ ବର୍ଷେ ପରେ କାନ୍ଦୁଛି। ଏଭଳିଆ ତା ମାଡ଼ ହେଇଥିଲା ନା ତାକୁ କିଛି ଖରାପ ହେଇଥିଲା? ଏଠି କେହି 600 ଲୋକ ଜାଣିଲେନି, ସେ ଏକୁଟିଆ ଜାଣିଲା। ତାର 50 କ୍ଲେମ୍ ଡ୍ରାମା କରିବାକୁ ଯାଉଛି। ଦୁନିଆ ଲୋକଙ୍କର ପଇସା ବୁଡ଼େଇଛି, ଦୁନିଆ ମେସେଜ ହେଇ। ଆପଣ ଦେଖନ୍ତୁ, ଏବେ ଏଇ ଛାଡ଼ୁଛନ୍ତି, ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ସବୁ ନାଗିଯିବନି 2-4 ଦିନ ଭିତରେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଦେଖନ୍ତୁ, ଏ କ'ଣ ଲେଖିଛି ଦେଖିଲେ। ଏ ଡ୍ରାମା ସବୁ କରିକି ଇଏ କରିଛନ୍ତି। ଆଉ ଗୋଟେ ମାଲିକ ବାରଙ୍ଗ ଥାନାରେ ଗୋଟେ ଏଫଆଇଆର୍ ହେଇଛି। ଜଣେ ମାଲିକ ଯେଉଁ ବାଘାତିନ ମାଲିକ ନାଁରେ କେସ୍ କରିଥିଲା, ସିଏ ବି କହିଥିଲା କୁଆଡ଼େ ତାକୁ ଶୋଇବାକୁ। ଆଉ ଜଣେ କହିଥିଲା, ଏଇ ଯେଉଁ ଶିବଶକ୍ତି ମାଲିକ, ତା ସ୍ତ୍ରୀ ଆଉ ତା ଝିଅ ପୁରା ବାଡ଼େଇକି ତାକୁ ବାହା କଲେ। ପଚାରିବେ, ସେ କମ୍ପ୍ରମାଇଜ୍ ହେଲା। ସେ ଗରିବ ଏକ୍ସୟୁଭି ଗାଡ଼ି ଚଢ଼ୁଛି, ଫେଚକାମି କରୁଛି, ସବୁ ଜାଗାରୁ ପଇସା ଉଠେଇ ଦେଇ ବିଭିନ୍ନ ଏଠୁ ଡ୍ରାମା ଅନୁଷ୍ଠାନରୁ ଲୁଚିଛି, ଆଉ ଟେଲିଫୋନ୍ ଉଠଉନି। ଆଉ ବହୁତ ଜାଗା ଯାହାକୁ ଫ୍ରଡ୍ କରିଛି, ସେମାନେ ଖୁବ୍ ଶୀଘ୍ର ସେ ଦେଇଲେଣି, କମେଣ୍ଟ ସବୁ ଦେଲେଣି। ଖୁବ୍ ଶୀଘ୍ର ବାଇଟ୍ ବି ଦେବେ, ଖୁବ୍ ଶୀଘ୍ର ବି ତାକୁ ଲୋକ ଧରିବେ। ସେ ବାଉଲିକୁ କେହି ଶୁଣିବାର ନାହାନ୍ତି। ତୁଳସୀ ଅଶୋକ ଫାଇନାଲ ହେଇସାରିଛି। ଆଉ ଗୋଟେ କରିବି ନ କରିବି ସ୍ଥିର କରିନି, ଚିନ୍ତା କରିବି, ପ୍ରାୟ ନ କରିପାରେ।